এইটা ଆପଣ କରୁଛନ୍ତି ଏଇ ମନ୍ଦାଟେ କଲେ ଆପଣ ନାଇଁ କି? ହେଲା ପତେ ହେଲା ଟିଟା ହଁ ଭଲ ହେଇଛି। ତମର ଭଳିଆ ହେଲା ନା ଟିକେ ଏପଟକୁ ଆସ ନିଲୁ ବାବୁ ଏପଟେ ଏପଟଟା ଦେଖନ୍ତୁ। ଏଇଟା ମନ୍ଦା ଦିଆନି ମନ୍ଦା ସେଇଟା ସିଏ କରିଦେବେ ଆଉ ତୁ ଖାଲି ଏପଟେ କରି କରି ଚାଲେ ସିଏ ସେଇଟା କରିଦେବେ ଆଉ। ଭାଇ ଆପଣ ନାଁଟା ପ୍ରଭାକର ସାହୁ ନାଇଁ କି? ଆଉ ଏଇଟା ସବୁ ଲାଉ ଲାଗିଛି। ଆଜ୍ଞା କେତେବେଳୁ ମାନେ କେତେବେଳକୁ ଆପଣ ଆସିଲେଣି କାମ କଲେଣି କେତେବେଳୁ ଖଟିଲେଣି ଆପଣ? ଆଜ୍ଞା 3:30 ଟିକେ ଖରା କମିଲା ଟିକେ ଆଇଲୁ ଆଉ। ଆପଣ ଚାଷୀ ଲୋକ ଚାଷୀ ଘରର ଲୋକ ନାଇଁ କି? ଆଉ ଆପଣ କ'ଣ ଏଇ ଲାଉ ଲଗେଇଛନ୍ତି ନା ଆଉ କ'ଣ ଲଗେଇଛନ୍ତି? ଚାଷୀ ଛୁଆ ବେଳେ ଖଟୁଥିଲେ ଆଉ ବୟସ ହେଲେ କାମ ଧନ୍ଦା ଅଲଗା ଲାଗିଗଲା ଚାଷ ଛାଡ଼ି ଦେଇଥିଲି। ଏବେ ଟିକେ ବାପା ମଉସା ସାଥିରେ ଆଇଛି ଆଉ। ମଉସା ସାଙ୍ଗେ ଆଇଛନ୍ତି ନାଇଁ କି? ତାହେଲେ ଲାଉ ଏଥରକ ଭଲ ଅମଳ ହେବ ଫସଲ ହେବ ଅନୁମାନ କରୁଛନ୍ତି? ଲାଗୁଛି ତ ପାଗ ଭଗବାନ ସାର୍ ଟିକେ ଦେଲା ମନ ଟିକେ ଭଲ ଲାଗିଲା। ଅଦିନେ ଆପଣ କରୁଛନ୍ତି ବୋଲି ଟିକେ ସାହସ ହେଉଛନ୍ତି ଆଉ ନାଇଁ କି? ସବୁଦିନେ ଭାଇଙ୍କ ତ ସବୁଦିନେ କରୁଛନ୍ତି ଆପଣ ସେ ଟିକେ ଭାଇ ସବୁବେଳେ ଖଟୁଛନ୍ତି କିନ୍ତୁ ତା ପେଟ ବଢ଼ିଯାଉଛି ବା ଖାଲି ଏତିକି ଖାଉଛନ୍ତି। ଏତିକି ଖାଉଛନ୍ତି। ମାର ସେଇଟାକୁ ବୁଦା ଗୋଲେଇ ହେଇବନି ସାଇଜ ନା ଚଳିବ। ଆଉ ସେ ଫିନିସିଂ କରିଦେବେନି। ବିଲ ଖାଲ ଟିକେ ରହୁଛି ତ ଖାଲ ଢିପ କୋଉଟା ମୁଁ ଜାଣିପାରୁନି। ଆପଣଙ୍କ ସାର୍ଟ ଯେଉଁ ପିନ୍ଧୁଛନ୍ତି ସେଇଟା କେଉଁଠି ବନେଇଛନ୍ତି ନା ଏଇଟା କିଣା ହେଇଛି? ଏଇଟା ଚାଷୀ ବସା ଲୋକ ଆମେ ଭାଇ କ'ଣ ଆଉ ଅଧିକା କେଉଁଠି ଦେଇ କିଣିବୁ। ଭଲ ଲାଗୁଛି କିନ୍ତୁ